ସାଙ୍ଗମାନେ ନମସ୍କାର। ଆସ ବ୍ଲଡ୍ ପ୍ରେସର ନିୟନ୍ତ୍ରଣର ସହଜ ଉପାୟ ଜାଣିବା। 1ରେ ଖାଦ୍ୟ ନିୟନ୍ତ୍ରଣ। ଲୁଣ କମ୍ କରନ୍ତୁ। ଦିନକୁ 5 ଗ୍ରାମରୁ କମ୍ ଫାଷ୍ଟଫୁଡ୍ ତେଲିଆ ଖାଦ୍ୟ ଏଡ଼ାନ୍ତୁ। ସବୁଜ ଶାଗ ସବ୍ଜି ଫଳ ଡାଲି ଖାଆନ୍ତୁ। କମ୍ ଚର୍ବି ଥିବା ଦୁଧ ଓ ଦୁଗ୍ଧ ଜାତୀୟ ଦ୍ରବ୍ୟ ନିଅନ୍ତୁ। 2ରେ ନିୟମିତ ବ୍ୟାୟାମ। ପ୍ରତିଦିନ 30ରୁ 45 ମିନିଟ୍ ଚାଲନ୍ତୁ। ଯୋଗାସନ ପ୍ରାଣାୟାମ ଧ୍ୟାନ କରନ୍ତୁ। ଓଜନ ସଠିକ୍ ରଖିବା। 3ରେ ଜୀବନଶୈଳୀର ସୁଧାର। ଏହାର ଅର୍ଥ ହେଉଛି ଧୂମ୍ରପାନ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ମଦ୍ୟପାନ କମାନ୍ତୁ କିମ୍ବା ବନ୍ଦ କରନ୍ତୁ। ମାନସିକ ଚାପ କମାନ୍ତୁ। 7-8 ଘଣ୍ଟା ଶୁଅନ୍ତୁ। 4ରେ ଔଷଧ ଓ ଡାକ୍ତରୀ ପରାମର୍ଶ। ଡାକ୍ତର ଲେଖିଥିବା ଔଷଧ ନିୟମିତ ଭାବେ ଖାଆନ୍ତୁ। ନିଜେ ଔଷଧ ବନ୍ଦ କରିବେ ନାହିଁ। ନିୟମିତ ଭାବେ ବିପି ଚେକ୍ କରନ୍ତୁ। 5ରେ ହେଲା ଘରୋଇ ଉପଚାର। ରସୁଣ ଆମଳକି ଲାଉ ଡାଳିମ୍ବ ଖାଇବା। ଗରମ ପାଣି ପିଇବା। ଏହା ଔଷଧର ପରିବର୍ତ୍ତନ ନୁହେଁ। ଗରମ ପାଣି ପିଇବା ଔଷଧ ମଧ୍ୟ ଖାଇବା। ଗୁରୁତ୍ୱପୂର୍ଣ୍ଣ କଥା, ବ୍ଲଡ୍ ପ୍ରେସର ଏକ ନିୟନ୍ତ୍ରଣ ଯୋଗ୍ୟ ରୋଗ। ନିୟମିତ ଜୀବନଶୈଳୀ ଓ ଡାକ୍ତରୀ ପରାମର୍ଶ ମାନିଲେ ସୁସ୍ଥ ଜୀବନଯାପନ ସମ୍ଭବ। ନମସ୍କାର।